ଏବେ ସବୁ ସ୍ଥାନରେ ନିର୍ବାଚନ ମାହୋଲ, କିନ୍ତୁ ଏହି ଗାଁରେ ଦେଖିବାକୁ ମିଳିଛି ଏକ ଭିନ୍ନ ଚିତ୍ର। ହଁ ଆଜ୍ଞା, ଗାଁ ଲୋକେ ହାତରେ ଗରା ଧରି ପିଇବା ପାଣି ପାଇଁ ରାଜରାସ୍ତାରେ ବସି ରହିଛନ୍ତି, ସେ ପୁଣି ମୁଣ୍ଡ ଫଟା ଖରାରେ। ମୁନ୍ଦାଏ ପାଣି ପାଇଁ ଏହି ଗାଁର ଲୋକେ ଡହଳ ବିକଳ ହେଉଛନ୍ତି। ଗାଁ ଲୋକେ କହୁଛନ୍ତି ପାଣି ନାହିଁ ତ ଭୋଟ ନାହିଁ, ଆଉ ବୁଥ ଆଗରେ ଧାରଣା ଦେଇ ବସିଛନ୍ତି, ଆଉ କହୁଛନ୍ତି ଆମ କଥା ଶୁଣିଲେ, ଆମର ସମସ୍ୟା ଦୂର କଲେ ଆମେ ଭୋଟ ଦେବୁ। ବର୍ଷ ବର୍ଷ ଧରି ଗାଁରେ ଲାଗି ରହିଛି ପିଇବା ପାଣିର ସମସ୍ୟା। ଗାଁକୁ ପାଣି ଆସିଲେ ଭୋଟ ଦେବେ ବୋଲି ଗ୍ରାମବାସୀ କହୁଛନ୍ତି। ନିର୍ବାଚନ ଆସିଲେ ନେତାଗଣଙ୍କର ସୁଅ ଛୁଟୁଛି ଗାଁକୁ, ଆଉ ନିର୍ବାଚନ ସରିଲା ପରେ ଭୋଟ ନେଇ ଦେଖାଦର୍ଶନ ନାହିଁ ନେତାଗଣଙ୍କର। ଗାଁରେ ଯେମିତି ପାଣି ସମସ୍ୟା ଲାଗି ରହୁଛି ସେମିତି ହିଁ ରହିଯାଉଛି, କୌଣସି କାର୍ଯ୍ୟରେ ଆସୁନି ଏହି ନିର୍ବାଚନ। କିନ୍ତୁ ଏଥର ନିର୍ବାଚନରେ ପାଣି ଗାଁ ଲୋକଙ୍କୁ ନ ମିଳିଲେ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି ଗାଁ ଲୋକେ। ଯଦି ଆମ କଥା ଶୁଣିବେ ତେବେ ଆମେ ଭୋଟ ଦେଇ ପ୍ରାର୍ଥୀ ଚୟନ କରିବୁ। ପଚିଶ ତାରିଖ ଆମ ଗାଁ ବସିଲେ ତ ପାଣି ନାହିଁ ବୋଲି କହିଲେ ଚଳେ, ଆମେ ଯେଉଁଦିନ ପାଣି ହବ ସେଦିନ ଆମେ ଭୋଟ ଦେବୁ। ଯେପଟେ ପ୍ରଶାସନ ସେପଟେ ଆମେ ଯେପଟେ କହୁଛୁ ପ୍ରଶାସନ ଓଲଟା ଖୋଲୁଛୁ, ଓଲଟା ଖୋଲେ ଆମ ଗାଁ ପାଣି ନାହିଁ, ଆଉ ଯେଉଁଦିନ ପାଣି ହବ ଆମେ ସେଦିନ ଭୋଟ ଦେବୁ। ସମସ୍ତେ ଆଜ୍ଞା ପ୍ରତିଶ୍ରୁତି ଦିଅନ୍ତୁ, ନା ନାଇଁ ପ୍ରତିଶ୍ରୁତି ଦିଅନ୍ତି, ଇଲେକ୍ସନ ସରିଲା ପରେ ପ୍ରତିଶ୍ରୁତି ସେଟା ଭୁଲି ଯାଉଛନ୍ତି। ଚପାଟି ଖାଇବାକୁ ନାହିଁ, ଗୋରୁ ଗାଈ ହେଲେ ମରୁଛନ୍ତି, ଆମେ ଖାଇବା ନହେଲେ ସେମିତି ଗୋରୁ ଗାଈ ମଣିଷ ପିଲା ସବୁ ମରୁଛୁ। ଏଇଠିକି ପାଣି ଟିକେ ଚାରି ଦିଗରେ କଲେ, ନଳା ବସାଇ ଦେଲେ, ସବୁ କରିଦେଲେ ସେଠି କାଲିକି ପାଣି ଦେଇ ପକାଇବୁ। ଆଜି ରହୁଛନ୍ତି ଭୋଟ ହେଇଗଲେ ଯାହାବାଟେ ସେ ପଳଉଛନ୍ତି, ଆମେ ପଡ଼ିକି ରହୁଛୁ, ତେଣୁ କରିକିରି ପାଣି ହବ ଆମେ ଭୋଟୁ। ଆଉ ଟିକେ ଦେଖୁନାହାନ୍ତି, ଖାଲି ମହିଳା ନୁହନ୍ତି, ଛୋଟରୁ ବଡ଼ ପୁରୁଷ ସମସ୍ତେ ଡହ ଡହ ଖରାରେ ହାତରେ ଗରା ବାଲ୍ଟି ନେଇ ରାଜରାସ୍ତାରେ ଠିଆ ହୋଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସାନଖେମଣ୍ଡି ବ୍ଲକ ଅନ୍ତର୍ଗତ ଏସ୍ ଗୋପାଳପୁର ପଞ୍ଚାୟତ ଗୁଡ଼ିଆପାଟନା ଗାଁରେ। ଗାଁ ଲୋକେ ପାନୀୟ ଜଳ ପାଇଁ ଭୋଟ ବର୍ଜନ କରିଛନ୍ତି। ସୂଚନା ଅନୁସାରେ ଗାଁ ଲୋକେ ପଚିଶ ବର୍ଷ ହେବ ପ୍ରଶାସନିକ ଅଧିକାରୀଙ୍କ ପାଖରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ଦୀର୍ଘ ଦିନ ହେବ ପାନୀୟ ଜଳର ସମସ୍ୟା ଦୂରୀକରଣ ହୋଇପାରିଲା ନାହିଁ, ଯାହାଫଳରେ ଗ୍ରାମବାସୀମାନେ ନିଜ ନିଜର ହାଣ୍ଡି ମାଠିଆ ଗରା ଧରି ବୁଥ ଆଗରେ ଏକତ୍ରିତ ହୋଇ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଛାତି କଟା ବାହାରି ପଡ଼ୁଛି, ପବନ ଉଠି ଯାଉଛି, ପାଣି ନାହିଁ ଭୋଟ ନାହିଁ, ପାଣି ଯଦି ଅଛି ଭୋଟ ଅଛି, ପାଣି ଦେଲେ ତ ସରପଞ୍ଚ କହିଲେ ଦଶ ସବୁ ସରପଞ୍ଚ କହିଲେ, ଆଉ ସବୁ ଆରେ ଆସିଲା, ବିଡି ଆସିଥିଲା, ଆଉ ସରପଞ୍ଚ ଆସିଥିଲା, ସମସ୍ତେ ଆସିଲେ, ଆଉ ଆଇଁକି କି ଭୋଟ ଦେବୁ ଆମେ? ଦଶ ବର୍ଷ ବାର ବର୍ଷ ହେଲା କହି କହି ଘଟି ପାଣି ନାହିଁ, ସେଇଟା ଲୋକ ଗାଁରେ ବିଲମାରେ ଗୁଡ଼ିଆ ପାଟେ ନା ଗାଁରେ ବୋର ନାହିଁ, ସେଇଟା ଆମେ କିଏ ସେ ଦେବୁ ପାଣି? ଆମେ ସେଇଟା ଆମର ଭୋଟ ପାଣି ନାହିଁ ଯଦି ଭୋଟ ନାହିଁ। ସେମାନଙ୍କର ଗୋଟିଏ ନାରା, ପାଣି ନାହିଁ ତ ଭୋଟ ନାହିଁ। ଗାଁରେ ରହିଛି ଗୋଟିଏ ବୋଲି ନଳକୂପ, ଆଉ ସେହି ନଳକୂପ ଉପରେ ପୁରା ଗାଁ ଲୋକେ ନିର୍ଭର କରୁଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ମୁଣ୍ଡଫଟା ଖରା ଯୋଗୁଁ ନଳକୂପରୁ ପାଣି ବାହାରିବା ବି କଷ୍ଟକର ହୋଇପଡ଼ୁଛି। ସକାଳୁ ସନ୍ଧ୍ୟା ହୋଇଯାଉଛି, ନଳକୂପ ପାଖରେ ଲୋକଙ୍କ ଭିଡ଼ ଲାଗି ରହୁଛି, ପାଣି ମୁନ୍ଦାଏ ପାଇଁ ଡହ ଡହ ଖରାରେ ଠିଆ ହେଉଛନ୍ତି ଲୋକେ। କିନ୍ତୁ ଏହି ଗାଁରେ ପାଣି ସମସ୍ୟା ଲାଗି ରହିଛି, ଏନେଇ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଗାଁ ଲୋକେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।